परिवार मंगल करी बोलो
ଏଇଠୁ କର। କାଲି ଏଇଠି ପଡ଼ିଆରେ ନେବ। ଏତେ ସୁନ୍ଦର ଲାଗୁଛନ୍ତି ସବୁ ଠାକୁର। କହିଲି ତମେ ତ କହୁଥିଲ ଆସିବନି। ଦେଖ ଆଉ ତମେ ଦେଖିଥାନ୍ତ। ରାତିରେ ଭଲ ଲାଗିବ ଯେ ଗହଳି ଅଧିକ ନାହିଁ। ଏବେ ପରେ ଆରାମସେ ସବୁ ଠାକୁରଙ୍କ ଦର୍ଶନ କଲେ। କେତେ ସୁନ୍ଦର ମେଢ଼। ବଢିଆ ଲାଗୁଛି। ଚାଲ ଯିବା ଚାଲ। ଚାଲ ସମସ୍ତଙ୍କ ପାଖକୁ ଯିବା। କେତେ ବଡ଼ ପଡ଼ିଆ ନାହିଁ? ଏଇଠି ବାଣ ଫୁଟୁଛନ୍ତି ରାତିରେ ଜାଗା ମିଳୁଛି ଏତେ। ହଁ ଦେଖିଯିବ। ସବୁ ଭିଡ଼ିଓ କରିଥିଲେ ରଖିଥିଲେ ଷ୍ଟାଟସରେ। କାଲି ରାତିରେ ରାତିରେ ଲୋକ ବାଣ